ନମସ୍କାର ବନ୍ଧୁଗଣ, ଆଜି ଆମେ ସ୍ୱାଗତ କରୁଅଛୁ ଭୁବନେଶ୍ୱରର ହୃଦୟ ସ୍ଥାନୀୟ ଆଦିବାସୀ ସଂଗ୍ରହାଳୟକୁ। ଏହା କେବଳ ଏକ ସଂଗ୍ରହାଳୟ ନୁହେଁ, ବରଂ ଓଡ଼ିଶାର 62 ଗୋଟି ଆଦିବାସୀ ସମ୍ପ୍ରଦାୟର ଜୀବନ, ସଂସ୍କୃତି ଓ ଐତିହ୍ୟର ଜୀବନ୍ତ ପ୍ରତିନିଧି। 1953 ମସିହାରେ ସ୍ଥାପିତ ଏହି ମ୍ୟୁଜିୟମ୍, ଏଠାରେ ଆଦିବାସୀମାନଙ୍କର ରଙ୍ଗୀନ ପୋଷାକ, ଆଭୂଷଣମାନଙ୍କର ଦୃଶ୍ୟ ଆପଣଙ୍କୁ ମୁହଁରେ ହସି ଆଣିବ। ସାଉରା, ପାରୋଜା, କୋୟା, କୁଟିଆ, କନ୍ଧା ଓ ଡୋଙ୍ଗରିଆ କନ୍ଧମାନଙ୍କର କଳାତ୍ମକ ହାର, କାନମାନି, ବାଉଳ ଓ କେସ୍ପିନ୍ ଦେଖନ୍ତୁ। ଏଗୁଡ଼ିକ କେବଳ ସୌନ୍ଦର୍ଯ୍ୟର ପ୍ରତୀକ ନୁହେଁ, ବରଂ ସାମାଜିକ ମୂଲ୍ୟବୋଧ ଓ ପରିଚୟର ପ୍ରତୀକ। ଆମେ ଏହି ସଂଗ୍ରହାଳୟକୁ ଆସିଲେ ଜୀବନଯାପନର ସାଧନ ସାମଗ୍ରୀ, ଶିକାର ଯନ୍ତ୍ର, କୃଷି କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ, ଘରୋଇ ସାମଗ୍ରୀ, ଏଗୁଡ଼ିକ ପ୍ରକୃତିର ସହ ଆଦିବାସୀମାନଙ୍କର ସୁସମ୍ପର୍କ ପ୍ରକାଶ କରେ। ଏହି ଗ୍ୟାଲେରୀରେ ଆପଣମାନେ ଦେଖିବାକୁ ପାଉଥିବେ ନୃତ୍ୟ ଓ ସଙ୍ଗୀତର ବିଭିନ୍ନ ଯନ୍ତ୍ରପାତି, କେୟାର, କାଠା, କୁଟିଆ, ଘୁମୁରା, ଜୁଆଙ୍ଗର ଚାଙ୍ଗୁ, ସାନ୍ତାଲାଙ୍କ ଢାକ। ଏଗୁଡ଼ିକର ସ୍ୱରରେ ଆପଣ ଆଦିବାସୀମାନଙ୍କର ପର୍ବପର୍ବାଣିରେ ଆନନ୍ଦ ଅନୁଭବ କରିପାରିବେ। ଏହି ସଂଗ୍ରହାଳୟ କେବଳ ପୁରୁଣା ସାମଗ୍ରୀର ସଂଗ୍ରହ ନୁହେଁ, ବରଂ ଆଦିବାସୀମାନଙ୍କର ଜୀବନ ଧାରଣକୁ ସଂରକ୍ଷଣ ଓ ପ୍ରଚାର କରିବାର ଏକ ପ୍ଲାଟଫର୍ମ ମଧ୍ୟ। ଏଠାରେ ଆପଣ ଦେଖି ଜାଣିପାରୁଥିବେ କିପରି ସେମାନେ ପ୍ରକୃତିର ସହ ଜୀବନଯାପନ କରନ୍ତି, ସେମାନଙ୍କର କଳା ଓ ସଙ୍ଗୀତରେ କେତେ ଗଭୀରତା ଅଛି, ସେମାନେ ଦୈନନ୍ଦିନ ଜୀବନରେ କିପରି ତାଙ୍କର ଚାଲିଚଳଣି, ରହଣି ଏବଂ କର୍ମ ବେଶ ଭଲ ଭାବରେ ଦୃଷ୍ଟିମାନ ହେଉଛି। ନିଜର ଜୀବନ ଜୀବିକା ପାଇଁ ସେମାନେ ବିଭିନ୍ନ ହସ୍ତଶିଳ୍ପ, କୃଷି କାର୍ଯ୍ୟ ଏବଂ ବଣ ଜଙ୍ଗଲରେ ପଶୁଜନ୍ତୁ ଶିକାର କରି କେମିତି ଚଳୁଥିଲେ, ତାହା ଏଠାରେ ଦୃଶ୍ୟମାନ ହେଉଛି। ଆମେ ଦେଖିପାରୁଛେ ସେମାନେ ପ୍ରକୃତି ସହିତ କେମିତି ମିଳିମିଶି ନିଜକୁ ଏବଂ ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। ଆଦିବାସୀମାନଙ୍କର ବିଭିନ୍ନ ଜାତିର ତାଙ୍କର ଗୃହର ସୁନ୍ଦରତା ଏବଂ ପ୍ରକୃତିରେ ମିଶୁଥିବା ଭଳି ରଙ୍ଗରେ ତାଙ୍କ କୁଟୀରମାନେ ବେଶ ଅନୁଭୂତି ଦେଇଥାଏ। Schedule Caste and Schedule Tribe Research and Training Institute ଦ୍ୱାରା ପରିଚାଳିତ ଏହି ସଂଗ୍ରହାଳୟଟି ସପ୍ତାହର ପ୍ରତ୍ୟେକ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ଥାଏ। ଧନ୍ୟବାଦ ବନ୍ଧୁଗଣ। ଆଦିବାସୀ ସଂସ୍କୃତିର ଏହି ରଙ୍ଗୀନ ବିଶ୍ୱରେ ହଜି ରୁହନ୍ତୁ। ଜୟ ଜଗନ୍ନାଥ।